ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଖାଇସାରିବା ପରେ ଆମକୁ ଅଳସୁଆ ଲାଗେ କାହିଁକି। ଆପଣ ନିଜେ ଅନୁଭବ କରିଥିବେ, ଖାଇସାରିଲା ପରେ ପ୍ରାୟତଃ ଅଳସୁଆ ଲାଗେ ଏବଂ ନିଦ ମଧ୍ୟ ଲାଗିଥାଏ। ଏପରିକି ମଧ୍ୟାହ୍ନ ଭୋଜନର ବିରତି ପରେ ବିଦ୍ୟାଳୟ ଗୁଡ଼ିକରେ ଯାହାର ବି କାଳାଂଶ ଥାଉ ନା କାହିଁକି, ଶ୍ରେଣୀରେ ଶୋଇବା ପାଇଁ ମନ ହୁଏ। ତେବେ କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଏପରି କାହିଁକି ଲାଗେ? ଖାଇବା ପୂର୍ବରୁ ତ ଆମେ ଭୋକରେ ଥାଉ ଏବଂ ଖାଇବା ପରେ ଆମ ଦେହରେ ଶକ୍ତି ଆସିଥାଏ ଏବଂ ଆମେ ଆହୁରି ସତେଜ ହୋଇଯିବା କଥା, ମାତ୍ର ପୁରା ଓଲଟା ହୋଇଥାଏ କାହିଁକି? ତେବେ ବୈଜ୍ଞାନିକମାନଙ୍କ ଅନୁଯାୟୀ ଏହି ଅବସ୍ଥା ସେରୋଟୋନିନ୍ ଯୋଗୁଁ ହୋଇଥାଏ। ଏହା ମୁଖ୍ୟତଃ ଖାଇସାରିଲା ପରେ ଆମ ଦେହରେ ଉତ୍ପନ୍ନ ହୋଇଥାଏ। ତେବେ ଏହି ସେରୋଟୋନିନ୍ କ'ଣ? ତେବେ ମୁଁ କହି ରଖିବି, ଏହା ଏକ ହରମୋନ୍ ଯାହା ଆମ ଶରୀରରେ ଶୋଇବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏକ ଏମିନୋ ଏସିଡ୍ ଟ୍ରିପ୍ଟୋଫେନ୍, ଯାହାକି ପୁଷ୍ଟିସାର ଯୁକ୍ତ ଖାଦ୍ୟରେ ଥାଏ, ତାହା ସେରୋଟୋନିନ୍ ଶରୀରରେ ସୃଷ୍ଟି କରିଥାଏ। ଅଣ୍ଡା, କ୍ଷୀର, ପନିର ଆଦି ପୁଷ୍ଟିସାର ଯୁକ୍ତ ଖାଦ୍ୟରେ ହିଁ ଏ ଟ୍ରିପ୍ଟୋଫେନ୍ ପ୍ରଚୁର ମାତ୍ରାରେ ଥାଏ। ତେବେ ଏହା ଛଡ଼ା ଇନ୍ସୁଲିନ୍ର ମାତ୍ରା ଖାଇସାରିବା ପରେ ଦେହରେ ବଢ଼ିଯାଇଥିବାରୁ ଆମକୁ ନିଦ ଲାଗିଥାଇପାରେ। ତେବେ ମୁଁ କହି ରଖିବି, ଏହା ରୋଗ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ପ୍ରକ୍ରିୟା, ତେଣୁ କିଛି ଡରିବାର ନାହିଁ। ତେବେ କ'ଣ ଖାଇସାରିବା ପରେ ଆପଣଙ୍କୁ ବି କ୍ଲାସ୍ରେ ନିଦ ଲାଗିଥାଏ? କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। मिला दूं तेरी राख में, एक चुटकी में कर दूंगा खाक में, होगा थानोस तू रैप गेम का खाब में, ये एंड गेम बेटा टोनी स्टार्क में।